କିଏ କେଉଁ ଲାଇନ୍ରେ ପାଠ ପଢ଼ିବା କଥା। ଆମେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଏଗୁଡ଼ା କିଛି ଦେଖଉନେ, ଜାତକ ଫାତକ ଦେଖାଉଛେ କି ଦେଖାଉନେ? ଆଜି ପବିତ୍ର ରାମନବମୀ ଦିବସରେ ଗୋଟେ ଭଲ କଥା ମୁଁ କହିବି ଆଜି ଆଷ୍ଟ୍ରୋଲୋଜି ଉପରେ, ସ୍ପେଶିଆଲି ସେଇମାନଙ୍କୁ ଯେଉଁମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଆଉ କେଉଁ ଲାଇନ୍ରେ ପାଠ ପଢ଼େଇବେ ଜାଣିପାରୁନାହାନ୍ତି, ଡିସିସନ୍ ନେଇପାରୁନାହାନ୍ତି। ଇଞ୍ଜିନିୟର ହେବେ, ଡାକ୍ତର ହେବେ କି ଯାହା ବି କରିବେ ଜାଣିପାରୁନାହାନ୍ତି, ସେ କେମିତି ସେ ଡିସିସନ୍ଟା ନେବେ ସେ ବିଷୟରେ କିଛି କହିବି। ଗୋଟେ ଟପିକ୍ ହେଉଛି ଫିଲ୍ଡ ଅଫ୍ ଏଜୁକେସନ୍। ଆଷ୍ଟ୍ରୋଲୋଜିରେ କିଏ କେଉଁ ଲାଇନ୍ରେ ପାଠ ପଢ଼ିବା କଥା। ଆମେ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଏଗୁଡ଼ା କିଛି ଦେଖାଉନେ, ଜାତକ ଫାତକ ଦେଖାଉଛେ କି ଦେଖାଉନେ? ଡାଇରେକ୍ଟ ତ ଏ ଲାଇନ୍ରେ ଆଜି ଇଞ୍ଜିନିୟର ଇଚ୍ଛା ହେଲା ହେବା ପାଇଁ, ଛାଡ଼ ଇଞ୍ଜିନିୟର ସବୁ ସମସ୍ତଙ୍କ ପୁଅ ପଢ଼ୁଛନ୍ତି କି ସମସ୍ତଙ୍କ ଝିଅ ପଢ଼ୁଛନ୍ତି, ତ ଇଞ୍ଜିନିୟର ଲାଇନ୍ରେ ପୁରେଇ ଦିଅ। କିନ୍ତୁ ଯେତେବେଳେ ସେ ସକ୍ସେସ୍ ହେଉନି, ଭଲ ମନ୍ଦ ହେଉନି, ଏ ପଇସା ନଷ୍ଟ ହେଲା ଫିଲିଙ୍ଗସଟା ଆସୁଛି। କିନ୍ତୁ ଫିଲ୍ଡ ଅଫ୍ ଏଜୁକେସନ୍ ମାନେ ତା ପର୍ସନାଲିଟି କ'ଣ, ଜାତକ ଅନୁସାରେ ତା ଗ୍ରହର ଅଧିପତି କିଏ, ଲଗ୍ନର ଅଧିପତି କିଏ, ତ ଫିଲ୍ଡ ଅଫ୍ ଏଜୁକେସନ୍ଟା ତାଙ୍କୁ ସବୁ ନେଇକି ହେବ। ତାର କର୍ମର ଅଧିପତି କିଏ, 10th house placement କ'ଣ ତାର ଅଛି, ତା ସବୁ ଦେଖିଲା ପରେ ତାକୁ କେଉଁ ପ୍ରଫେସନ୍ଟା ସୁଟ୍ କରିବ ଆମେ କହିପାରିବୁ, ଭଲ ଜ୍ୟୋତିଷ ଅଛି କହିପାରିବେ। ତ ସେଇ ଲାଇନ୍ରେ ତାକୁ ନିହାତି ପଢ଼େଇଲେ ସେ କିଛିଟା ଉନ୍ନତି କରିବ। ଆଉ ଗୋଟେ କଥା ହେଲା, ବାପା ମାନେ ଦେଖନ୍ତି ପିଲାର ଆମର କେଉଁଥିରେ ଆଗ୍ରହ ଅଛି, ଆଗ୍ରହ ଅଛି ସେଇ ଲାଇନ୍ରେ ସେ ପଢ଼ିବାକୁ ଚାହୁଁଛି, ଆମେ ପଢ଼େଇବୁ। ସେ ଜିନିଷ କରନ୍ତୁନି। ଆଜି ଆଗ୍ରହ ଅଛି ତ ସେ ଗୋଟେ ସମୟ ଆସିବ ସେ ଲାଇନ୍ରେ ସେ ପାଠ ପଢ଼ିଲେ ସେ ଲାଇନ୍ରେ ସେ କାମ କିଛି କରିବ ନାହିଁ। ଏଇଟା ହେଲା ଭାଗ୍ୟର ଖେଳ। ଜ୍ୟୋତିଷ ଜାତକ କାହିଁକି ଦେଖାଯାଏ ସବୁ, ତାକୁ ଯେଉଁ ଲାଇନ୍ଟା ମାନେ ଆଷ୍ଟ୍ରୋଲୋଜର କହିବ ଯେ ଏ ଲାଇନ୍ ତ ସୁଟ୍ କରିବ, ତ ଏବେ ବି ଯଦି ତାର ଆଗ୍ରହ ନାହିଁ ସେ ଲାଇନ୍ରେ, ଫ୍ୟୁଚରରେ କିନ୍ତୁ ସୁଟ୍ କରିବ, ପରମାନେଣ୍ଟଲି ସେ ଲାଇନ୍ରେ କାମ କରିପାରିବ। ଆଉ ପିଲା ଯାହା କହୁଛନ୍ତି ଆପଣ ସେ ଲାଇନ୍ରେ ପଢ଼େଇବେ, ତା ଆଗ୍ରହ ଦେଖି ତାର କ'ଣ ଆଗ୍ରହ, କିଛି ଆଗ୍ରହ ନାହିଁ। ତାର ଯେଉଁ ଆଗ୍ରହ ଦେଖୁଛନ୍ତି ସେଇଟା ଟେମ୍ପୋରାଲି, ତାକୁ ପରମାନେଣ୍ଟଲି କ'ଣ ସୁଟ୍ କରିବ ସେଇଟାକୁ ଆନାଲିସିସ୍ କରିବାର ଅଛି, ଦେଖିବାର ଜାତକ ଜ୍ୟୋତିଷଙ୍କୁ, ଯିଏ ଭଲ ଜ୍ୟୋତିଷ ଜାଣିଥିବ। ଆଉ ନହେଲେ ଯିଏ ଜାଣିନଥିବ ସିଏ ଆହୁରି ଭୁଲ ଭାଲ କହିବ, ସିଏ ପଢ଼ିକି ପୁଣି ଆପଣ ମୋତେ ଖରାପ କହିବେ। ତୁମେ କାହାକୁ ଦେଖେଇବେ ସେଇଟା ହେଲା ବଡ଼ ଜିନିଷ। ଜାତକ ଯଦି ଜାଣିପାରୁନାହାନ୍ତି ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, କଥା ହେବା। Thank you, ଧନ୍ୟବାଦ।